ଯେଉଁମାନେ ଆସିଛନ୍ତି ପୂର୍ବତନ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ରୋହିମାନେ ବୁଦ୍ଧିଜୀବୀ ମାନେ ସମସ୍ତେ ଏ ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଛନ୍ତି ଏବଂ ସ୍କୁଲର ପୂର୍ବ କଥାକୁ ମନେ ପକାଇବା ଏବଂ ପିଲାମାନଙ୍କୁ ସେଥିରେ ସମ୍ପୃକ୍ତି କରିବା ଏବଂ ଭବିଷ୍ୟତ ପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି ଏବଂ ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବିଭିନ୍ନ ଲୋକଙ୍କର ଏଠି ସମ୍ପୃକ୍ତି ରହିଛି ସମସ୍ତେ ବିଭିନ୍ନ ଜାଗାରୁ ଆସିଛନ୍ତି ଦିଲ୍ଲୀ ବମ୍ବେ କଲିକତା ରାଉରକେଲା କଟକ ଭୁବନେଶ୍ୱର ସବୁ ଲୋକଙ୍କର ଏକାଠି ହୋଇଛନ୍ତି ଏକାଠି ହୋଇକି ସେମାନେ ଭାବ ବିନିମୟ କରିଛନ୍ତି ସ୍କୁଲର ପୂର୍ବ କଥାକୁ ମନେ ପକାଇ ଭବିଷ୍ୟତ କିଭଳି ଉନ୍ନତି ହେବ ସେ କଥାରେ ସେ ଚିନ୍ତା କରିକି ଆଜି ଏକାଠି ହୋଇଛନ୍ତି ସମସ୍ତେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।